ଆମ ଘରକୁ ଯାଅ ମୋର ଆଣ ମୋର ଆଣ ଆଗ। ଇନଫର୍ମେସନ ସେ ଫେସବୁକ୍ ରେ ଏମିତି ଷ୍ଟାଟସ ହଁ ମୁଁ ଇନଫର୍ମେସନ ନଉଛି ତମେ ଆଗ ଆମ ଘରକୁ ଯାଅ ତାପରେ ମୁଁ ତମେ ଯାଉଛି। କାହାକୁ କିଛି କହିବନି ଦୀପକୁ କଣ ହେଇଛି ଦେଖ ଘର କଥା ତମେ ଖାଲି ନିଜର ବୋଲିକି ତମେ ନା ମୁଁ କାହାକୁ କିଛି କହିବିନି ତମେ ଆଗ ଖାଲି ଘରକୁ ଯାଅ। ପ୍ରଥମେ ଶୁଣନ୍ତୁ ସେଦିନ ବିଦ୍ୟାଶ୍ରୀ ବିକାଶଙ୍କୁ କ'ଣ କହିଥିଲେ ଏଇ କଲ୍ ରେକର୍ଡରେ। ଥିଲେ ଗରମ ହେଇକି ଫୋନରେ କଣ ଦିଦିଟା ଫୋନ ପଚାରୁଛି ଆମର କାଲିକି ଆଉ କହିଲେ ଆମର ଆପ୍ଲାଏ କରିବା ନା ନାଇଁ ଯିବା ନା ନାଇଁ ଖରାବେଳେ କହିଲି ଜଲ୍ଦି ଯିବା ଖାଲି 4ଟା ବେଳକୁ ଯିବା ପଚାରିଲି ଯିବା ନା ନାଇଁ କରିବା ନା ନାଇଁ ଆଜି ନହେଲେ ଆଉ ହେଇପାରିବନି ମାନେ ରାଗିକି ଚିଡଚିଡ ପୁରା କଥା ହେଲେ କଥା ଟିକେ ଆସିଲା ଘରକୁ ବସିଥିଲି ଦେଖୁଥିଲି ବାହାରିଛି ସେଟା ଓଡିଶା ଭୁବନେଶ୍ୱରର ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ଗୋଟେ ଭଲ 40,000 ସାଲେରୀ सोशल ऑर्गेनाइजेशन रे एनी सोशल ऑर्गेनाइजेशन एक्सपीरियंस हो एमएस क्वालिफिकेशन थियो एम सब पहले अप्लाई करियो देखि अप्लाई जो करतो क्राइटेरिया गुडा एपर्यंत चेक करनथली देखुଥିଲି ଏମିତି ପଢିଲି ଖାଇଛି ଖାଲି ଏତିକି ପଦେ ପଚାରିଲି ତା ମନକୁ ଯାହା ଆଇଲା ଗପିଦେବି ତମ ମା କୁ ଫୋନ କର ଆସିକି ତମ ବର୍ବାଦ ହେଇଗଲା ଆଉ ଏମିତି ଆଚ୍ଛା କହିକି ମତେ ପଳେଇବା